ବାଘ ଓ ସିଂହ ଭିତରୁ ବଳବାନ କିଏ? ବହୁ ଦିନ ପୂର୍ବରୁ ଏକ ଜଙ୍ଗଲରେ ସିଂହ ଛୁଆ ଏବଂ ବାଘ ଛୁଆ ରହୁଥିଲେ। ଉଭୟଙ୍କ ବହୁତ ଗଭୀର ବନ୍ଧୁତା ଥିଲା। ଉଭୟ ବୁଝିପାରିଲେ ନାହିଁ ଯେ ଉଭୟଙ୍କର ପ୍ରଜାତି ଅଲଗା। ଧୀରେ ଧୀରେ ବାଘ ଏବଂ ସିଂହ ଛୁଆମାନେ ବଢ଼ିବାକୁ ଲାଗିଲେ ଏବଂ ସେମାନଙ୍କ ବନ୍ଧୁତା ମଧ୍ୟ ଗଭୀର ହେଲା। ଦିନେ ଦୁହେଁ ବସିଥିଲେ ଏବଂ ସେମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଯାହା ଏହି ଜଙ୍ଗଲର ସବୁଠୁ ଶକ୍ତିଶାଳୀ ପଶୁ ସିଂହ କିମ୍ବା ବାଘ। ସିଂହ କହିଲା, ମୁଁ ଏହି ଜଙ୍ଗଲର ସବୁଠୁ ଶକ୍ତିଶାଳୀ ପ୍ରାଣୀ। ଜଙ୍ଗଲର ସମସ୍ତ ପ୍ରାଣୀ ମୋତେ ଭୟ କରନ୍ତି ଏବଂ ପ୍ରକୃତି ସେମାନଙ୍କୁ କେବଳ ମୋ ଖାଦ୍ୟ ପାଇଁ ତିଆରି କରିଛି। ସିଂହର ଏହି କଥା ଶୁଣି ବାଘ କହିଲା, ନା ନା, ମୁଁ ଏହି ଜଙ୍ଗଲର ସବୁଠୁ ଶକ୍ତିଶାଳୀ ଏବଂ ଭୟଭୀତ ପଶୁ। ଜଙ୍ଗଲର କୌଣସି ପ୍ରାଣୀ ମୋ ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରେ ନାହିଁ। ଏହିପରି କଥାବାର୍ତ୍ତା ବେଳେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏକ ମାଙ୍କଡ଼ ଦୂରରୁ ବାଘ ଏବଂ ସିଂହର ଏହି ଯୁଦ୍ଧକୁ ଦେଖୁଥିଲା। ମାଙ୍କଡ଼ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା କରିବା ଉଦ୍ଦେଶ୍ୟରେ ସେମାନଙ୍କ ନିକଟକୁ ଯାଇ କହିଲା, ବାଘ ଏବଂ ସିଂହ, ତୁମେ କାହିଁକି ଲଢ଼ୁଛ? ଏହି ଯୁଦ୍ଧ ତୁମ ଦୁହିଁଙ୍କ ପାଇଁ କ୍ଷତି। ମାଙ୍କଡ଼ ଏହି କଥା ଶୁଣି ବାଘ କହିଲା, ମାଙ୍କଡ଼, ତୁମେ ମୋତେ କୁହ, ଆମେ ମଧ୍ୟରେ କିଏ ଅଧିକ ଶକ୍ତିଶାଳୀ? ବାଘ କଥା ଶୁଣିବା ପରେ ମାଙ୍କଡ଼ କହିଲା, ତୁମେ ଦୁହେଁ ବହୁତ ଶକ୍ତିଶାଳୀ ଏବଂ ଜଙ୍ଗଲରେ କୌଣସି ପ୍ରାଣୀ ତୁମ ଆଗରେ ଠିଆ ହୋଇପାରିବେ ନାହିଁ। କିନ୍ତୁ ବାଘ ଏବଂ ସିଂହ ମାଙ୍କଡ଼ ସହ ସହମତି ନୁହନ୍ତି ଏବଂ ସିଂହ କହିଲା, ହଁ, ଆମେ ଏହା ମଧ୍ୟ ଜାଣୁ, କିନ୍ତୁ ଆମେ ଦୁଇ ଜଣଙ୍କ ମଧ୍ୟରୁ ଶକ୍ତିଶାଳୀ କିଏ? ସିଂହ ଏବଂ ବାଘର କଥା ଶୁଣିବା ପରେ ମାଙ୍କଡ଼ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଲା। ଯେତେବେଳେ ଏହି ଜଙ୍ଗଲରେ କୌଣସି ବିବାଦ କିମ୍ବା ସଙ୍କଟ ଦେଖାଯାଏ, ସେତେବେଳେ ଜଙ୍ଗଲର ବୁଢ଼ା ହାତୀ ଏହାର ସମାଧାନ କରିଥାଏ। ଆମେ ଚାଲ ସେଇ ହାତୀକୁ ଯାଇ ଦେଖା କରିବା। ବାଘ ଏବଂ ସିଂହ ମଧ୍ୟ ମାଙ୍କଡ଼ କଥାକୁ ପସନ୍ଦ କରିଥିଲେ। ଏହି ତିନି ଜଣ ଏକାଠି ହୋଇ ଜଙ୍ଗଲର ବୁଢ଼ା ହାତୀ ପାଖକୁ ପହଞ୍ଚି ନିଜ ମତାମତ ରଖିଥିଲେ। ହାତୀ ବାଘ ଏବଂ ସିଂହ ଅତି ଯତ୍ନରେ ଶୁଣିଲା ଏବଂ ହାତୀ କହିଲା, ସିଂହ ଏବଂ ବାଘ, ତୁମେ ଦୁହେଁ ପିଲାଦିନ ବହୁତ ଭଲ ବନ୍ଧୁ। ପିଲାଦିନେ ତୁମେ ଜାଣିନଥିଲ ଯେ ତୁମର ଭିନ୍ନ ଜାତିର ଅଟ। ଦୁଇ ଜଣ ଅତ୍ୟନ୍ତ ସୁସଙ୍ଗତ ଭାବରେ ଜୀବନଯାପନ କରୁଥିଲ। ଯେତେବେଳେ ସିଂହ ଅସୁବିଧାରେ ପଡ଼ିଲା, ତୁମେ ବାଘମାନେ ତାଙ୍କୁ ସାହାଯ୍ୟ କରୁଥିଲ ଏବଂ ଯେତେବେଳେ ବାଘଟି ଅସୁବିଧାରେ ପଡ଼ିଲା, ତୁମେ ସିଂହମାନେ ତାକୁ ସାହାଯ୍ୟ କରୁଥିଲ। ହାତୀ ବାଘକୁ କହିଲା, ବାଘ, ତୁମର ମନେ ଅଛି କି ଥରେ ବଣୁଆ କୁକୁର ଏବଂ ବଣୁଆ ହେଟା ତୁମକୁ ଘେରି ରହି ତୁମର ମାରିବାକୁ ଚାହିଁଲେ? ସିଂହ ନିଜ ଜୀବନକୁ ବିପଦରେ ପକାଇ ତୁମର ଜୀବନ ରକ୍ଷା କଲା। ହାତୀ କଥାରେ ବାଘ ମୁଣ୍ଡ ହଲାଇଲା। ତାପରେ ହାତୀ ସିଂହକୁ କହିଲା, ସିଂହ, ତୁମର ମନେ ଅଛି ଯେତେବେଳେ ଶିକାରୀମାନେ ତୁମ ଜାଲରେ ଫସି ଯାଇଥିଲେ, ସେତେବେଳେ ବାଘଟି ଶିକାରୀମାନଙ୍କୁ ଆକ୍ରମଣ କରି ତୁମକୁ ଜାଲରୁ ମୁକ୍ତ କରିଥିଲା? ହାତୀଟି କଥା ଶୁଣିବା ପରେ ସିଂହ ମଧ୍ୟ ମୁଣ୍ଡ ତଳକୁ କରିଦେଲା। ହାତୀ ପୁନର୍ବାର କହିଲା, ବର୍ତ୍ତମାନ ତୁମେ ଦୁହେଁ ବଡ଼ ହୋଇଗଲ ଏବଂ ବର୍ତ୍ତମାନ ତୁମେ ଜାଣିଲ ଯେ ତୁମର ଜାତି ଅଲଗା। ସେଥିପାଇଁ ତୁମେ ନିଜ ସହ ଲଢ଼ୁଛ। ଭଗବାନ ଅତି ଯତ୍ନର ସହ ଚିନ୍ତା କରିବା ପରେ ତୁମର ପ୍ରଜାତିକୁ ଭିନ୍ନ କରି ଦେଇଛନ୍ତି। ତୁମେ ଦୁହେଁ ବହୁତ ଶକ୍ତିଶାଳୀ। ସିଂହ କେତେକ ଗୁଣରେ ଭଲ ଏବଂ କେତେକ ଗୁଣରେ ବାଘ ଭଲ। ସେଥିପାଇଁ ତୁମେ ଦୁହେଁ ତୁଳନା କରାଯାଇ ପାରିବ ନାହିଁ। ତୁମେ ଦୁହେଁ ପରସ୍ପର ସହିତ ପ୍ରେମ ସହିତ ରହିବ। ଏହା ତୁମ ଏବଂ ଜଙ୍ଗଲ ପାଇଁ ଭଲ। ସିଂହ ଏବଂ ବାଘ ହାତୀ ଦେଇଥିବା ପରାମର୍ଶକୁ ବୁଝିଲେ ଏବଂ ଉଭୟ ଯୁଦ୍ଧ ବନ୍ଦ କରି ପୁନର୍ବାର ବନ୍ଧୁ ହୋଇଥିଲେ ଏବଂ ସବୁଦିନ ପାଇଁ ଝଗଡ଼ାକୁ ଭୁଲି ଉଭୟ ଏକାଠି ହସଖୁସିରେ ରହିଥିଲେ। ଯଦି ଫ୍ରେଣ୍ଡସ୍, ଆମ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ବହୁତ ପରିମାଣରେ ସେୟାର କରନ୍ତୁ ଏବଂ ଆମ ରୋଜ୍ ଭଏସ୍ 7କୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ।